हेलो फ्रेंड्स जय जगन्नाथ चलते आम आज पोड़पिठा बनवा पोड़पिठा मु बिरी आ चाउल बाटिकी प्रस्तुति करदे आईने गोटे ग्लास बिरी आ 2 ग्लास चाउल बाटी आउ बेटरटा पूरा देखु पूरा ठीक भाव में आईने आम कौन कौन सामग्री पकेबा चलतु एबे देखिबा। फास्ट आम चीनी पकेबा आपन जति मीठा खाउथिबे सेति चीनी पकेबे मु टिके अधिक मीठा करिया पई मति हाफ किलो चीनी पकोची। ଯାହାକୁ ଯେତିକି ମିଠା ପସନ୍ଦ ସେ ସେତିକି ଚିନି ପକେଇ ପାରିବେ। ସ୍ୱାଦ ଅନୁସାରେ ଲୁଣ ପକେଇବା। ତାପରେ ପୁରା ଘାଣ୍ଟି ଦେବା। ଦେଖନ୍ତୁ ବେଟରଟା ବହୁତ ବଢ଼ିଆ ହେଇଛି। ବେଶୀ ମୋଟା ନାହିଁ କି ପତଳା ନାହିଁ। ଆପଣ କ୍ୱାଣ୍ଟିଟି ହିସାବରେ ଯଦି ବେଟର ବନେଇବେ ପୁରା ପିଠାଟା ବହୁତ ଭଲ ହବ। କିଛି ସମୟ ପାଇଁ ଆମେ ଆକୁ ଢଙ୍କୁଣି ଘୋଡ଼େଇକିରି କେତେ ସମୟ ଘଣ୍ଟାଟେ 2 ଘଣ୍ଟା ପାଇଁ ଆମେ ଆକୁ ରେଷ୍ଟ ଦେଇଦେବା। ମୁଁ ପୁରା 2 ଘଣ୍ଟା ଘୋଡ଼େଇକି ରଖିଥିଲି। ଦେଖନ୍ତୁ ବେଟରଟା ବଢ଼ିଆ ହେଇଗଲାଣି। ତାପରେ ଆମେ ଆପରେ ନଡ଼ିଆ ପକେଇଦେବା। ତାପରେ ଚାଲନ୍ତୁ ଆମେ ପ୍ରେସରରେ ପୋଡ଼ପିଠା ପକେଇବା ପାଇଁ ପ୍ରସ୍ତୁତି କରିବା। ପୋଡ଼ପିଠା କରିବା ପୂର୍ବରୁ ଫାଷ୍ଟ ପ୍ରେସରଟାକୁ ଗରମ କରିଦେବା। ଗରମ କରିକି ଆମେ ତେଲ ପକେଇଦେବା। ତେଲ ପକେଇକି ପୁରା ଗରମ ପ୍ରେସରଟାକୁ ଫାଷ୍ଟ ପୁରା ଫୁଲ ଗରମ କରିଦେବା। ଦେଖନ୍ତୁ ପ୍ରେସରଟା ପୁରା ଫୁଲ ଗରମ ହେଇଗଲାଣି। ପୋଡ଼ପିଠା ବନେଇବାର ଟ୍ରିକ୍ ହେଉଛି ଆପଣମାନେ କ'ଣ କରିବେ ତେଲ ଉପରେ ଅଟା ଗହମ ଅଟା ଏମିତି ଫାଷ୍ଟ ଛିଞ୍ଚି ଦେବେ କାହିଁକିନା ଏମିତି ଛିଞ୍ଚିବା ଦ୍ୱାରା ପିଠା ଟୋଟାଲି ଲାଗିବନି। ତାପରେ ଆମେ ବନେଇଥିବା ବେଟରଟା ପ୍ରେସରରେ ଦେଇଦେବା। ଦେଖନ୍ତୁ ପୁରା ବେଶୀ ମୋଟା କରିବେନି କି ପତଳା କରିବେନି ବେଟରଟା, ତାହେଲେ ବହୁତ ଭଲସେ ସିଝିବ। ଚାଲନ୍ତୁ ଏବେ ଆମେ ପୋଡ଼ପିଠାକୁ ଟିକେ ସଜେଇଦେବା। ଟୁଟି ଫ୍ରୁଟି ପକେଇକି ଫ୍ରୁଟ୍ସ ପକେଇକିରି ଦେଖିବା ପାଇଁ ବହୁତ ସୁନ୍ଦର ଦେଖାଯିବ ଆଉ ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିବ। ଆପଣଙ୍କ ଘରେ ଯୋଉ ଟୁଟି ଫ୍ରୁଟି ହଉ କାଜୁ ହଉ ବାଦାମ ହଉ ଯାହା ଥିବ ପକେଇ ପାରିବେ, ନାହିଁ ତ ସାଧା ନଡ଼ିଆରେ ହିଁ କରିପାରିବେ। ଦେଖନ୍ତୁ ବହୁତ ସୁନ୍ଦର ଦେଖାଗଲା। ଆମେ ବିଭିନ୍ନ ପ୍ରକାର ଡ୍ରାଇ ଫ୍ରୁଟ୍ ପକେଇଦେଲେ, ପିଠାଟାକୁ ପୁରା ସଜେଇ ଦେଲେ। ଏବେ କ'ଣ କରିବା ଢଙ୍କୁଣି ଦେଇଦେବା। ପ୍ରେସରର ହୁଇସିଲ୍ କାଢ଼ିକି ଆମେ ଢଙ୍କୁଣି ଦେଇଦେବା। ଆମେ ଡାଇରେକ୍ଟ ଗ୍ୟାସ୍ ଉପରେ ନ ବସେଇ ତାୱା ଗରମ କରିକି ତାୱା ଉପରେ ଏମିତି ବସେଇଲେ ପିଠାଟା ତଳ ଆଡ଼ୁ ପୁରା ପୋଡ଼ିବନି, ପୁରା କେକ୍ ଟାଇପ୍ର ପୁରା ସାଇଜ୍ରେ ହେବ। ଆଉ ପୁରା ଘଣ୍ଟାଟେ 1.5 ଘଣ୍ଟା ପୁରା ବସିବ, ତାପରେ ଯାଇ ପିଠା ସିଝିବ। ଦେଖ ଆମେ ପିଠା ପୁରା ବସେଇଦେଲେ, ଏବେ ୱେଟ୍ କରିବା ପିଠା ପୁରା ସିଝିଲା ଯାଏଁ। ଚାଲନ୍ତୁ ସାଙ୍ଗମାନେ ଏବେ ଦେଖିବା ପୋଡ଼ପିଠା କେମିତି ହେଇଛି। ମୁଁ 2 ଘଣ୍ଟା ହେଲା ବସେଇଛି ପୁରା ଲୋ ଫ୍ଲେମ୍ରେ। ଏବେ ଦେଖିବା ପିଠା ଚେକ୍ କରିବା କେମିତି ହେଇଛି। ଚାକୁ ସାହାଯ୍ୟରେ ଚେକ୍ କରିବା ଲାଗୁଛି ନା ନାହିଁ ଦେଖିବା। ପୁରା ପିଠା ହେଇଗଲାଣି। ଆମେ କ'ଣ କରିବା ଏବେ ଗ୍ୟାସ୍କୁ ଅଫ୍ କରିଦେବା।
को ठंडा हेबा पई दबा। देखो सांग मैंने पिठाटा पूरा ठंडा हो गलानी। आम ए प्लेट को काढ़ा। प्लेट को काढ़ा लगी जाऊँ पिठाटा फास्ट कटिंग करदे। चार पीस करी काढ़दे। पिठाटा पूरा फुल बाहरलानी मु 4 पीस करी काढ़देली। देखो पिठाटा केते साइज रे हिची। मोर घरे पोड़ पिठा बहुत टेस्ट और स्मूथ मध्य होइची। तेणु साग मैंने मोर पोड़ पिठा को देखी तुमको केमी लगिला भल लगे ना कमेंट द्वारा जनइबे। आ मो वीडियो जदि भल लगुथिबो लाइक शेयर कमेंट और सब्सक्राइब निहाती करेंगे।